ଏକ ସମୟର କଥା। ଜଙ୍ଗଲର ଗଭୀରତାରେ ଏକ ରାଜ୍ୟ ଥିଲା, ଯାହାକୁ ଜଙ୍ଗଲପୁରୀ ବୋଲି କୁହନ୍ତି। ଏହି ରାଜ୍ୟର ରାଜା ଥିଲେ ରାଜା ବୀରେନ୍ଦ୍ର। ସେ ତାଙ୍କ ପ୍ରଜାଙ୍କ ପାଇଁ ସବୁ କିଛି କରୁଥିଲେ। ତାଙ୍କ ରାଜ୍ୟରେ ଶିକ୍ଷା, ଚିକିତ୍ସା ଓ ଖାଦ୍ୟର କୌଣସି ଅସୁବିଧା ନଥିଲା। ସେ ପ୍ରଜାମାନଙ୍କର ସୁଖ ଦୁଃଖର ସାଥୀ ଥିଲେ। କିନ୍ତୁ ରାଜା ବୀରେନ୍ଦ୍ରଙ୍କର କୌଣସି ସନ୍ତାନ ନଥିଲା। ସେ ବିବାହ କରିଥିଲେ ସତ, ହେଲେ କୌଣସି ଏକ କାରଣବଶତଃ ତାଙ୍କର ପତ୍ନୀଙ୍କର ଦେହାନ୍ତ ହୋଇଯାଇଥିଲା। ଏହି କାରଣରୁ ତାଙ୍କ ମୃତ୍ୟୁ ପରେ ରାଜ୍ୟର ନେତୃତ୍ୱ କେଉଁଠାକୁ ଯିବ ଏହା ଅସ୍ପଷ୍ଟ ହୋଇପଡ଼ିଥିଲା। ତାଙ୍କର ମୃତ୍ୟୁ ପରେ ରାଜ୍ୟର ସବୁ ମନ୍ତ୍ରିମଣ୍ଡଳମାନେ ଏକ ସଭା ଆୟୋଜନ କରିଥିଲେ, ଯେଉଁଠାରେ ସମସ୍ତଙ୍କୁ ଏହି ପ୍ରଶ୍ନର ସମାଧାନ ଦେବାକୁ ଅନୁରୋଧ କରାଗଲା, କିଏ ହେବ ନୂତନ ରାଜା। ସଭାରେ ବିଭିନ୍ନ ପ୍ରତିନିଧି ଆସିଥିଲେ। କିଏ ବଳଶାଳୀ, କିଏ ବୁଦ୍ଧିମାନ, କିଏ ନୀତିଜ୍ଞ, ସମସ୍ତେ ତାଙ୍କର ମତ ପ୍ରକାଶ କଲେ। କିନ୍ତୁ ଏକ ନମ୍ର, ଦୟାଳୁ, ଶାନ୍ତ ସରଳ ବ୍ୟକ୍ତି ମଧ୍ୟ ଆସିଥିଲେ। ତାଙ୍କ ନାମ ଥିଲା ଆରବ। ସେ ଜଙ୍ଗଲର ଏକ ଛୋଟ ଗାଁରେ ବସବାସ କରନ୍ତି। ତାଙ୍କ ନିତିଦିନ କାମ ଥିଲା ନୂତନ ଗଛ ଲଗାଇବା, ଗଛରେ ପାଣି ଦେବା ଓ ଚାଷବାସ କରି ନିଜ ଜୀବିକା ନିର୍ବାହ କରିବା। ଆରବଙ୍କର ରାଜା ବୀରେନ୍ଦ୍ରଙ୍କ ସହ ବହୁତ ଭଲ ନିବିଡ଼ ସମ୍ପର୍କ ମଧ୍ୟ ଥିଲା। ସଭାରେ ଆରବ କହିଲେ, ଏକ ସତ୍ୟ ରାଜା ସେଇ ଯିଏ ତାଙ୍କ ପ୍ରଜା ପାଇଁ ସେବା କରେ, ନାହିଁ ଯିଏ ସିଂହାସନ ପାଇଁ ଚାହେଁ। ତାଙ୍କର ଏହି ଶବ୍ଦ ସଭାରେ ସମସ୍ତଙ୍କୁ ଗଭୀର ଚିନ୍ତାରେ ପକାଇଥିଲା। ସମସ୍ତେ ସମ୍ମାନ ହୋଇ ଆରବକୁ ନୂତନ ରାଜା ଭାବେ ଘୋଷଣା କଲେ। ଆରବ ରାଜା ଭାବେ ରାଜ୍ୟର ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ତୁଲାଇଲେ। ସେ ପ୍ରାକୃତିକ ସମସ୍ୟାର ସମାଧାନ ମଧ୍ୟ କଲେ। ସେ ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ଏବଂ ସବୁ କିଛି ଉପଲବ୍ଧ କରାଇଲେ ଓ ସମସ୍ତ ସେମାନଙ୍କୁ ସମାନ ଅଧିକାର ଦେଲେ। ତାଙ୍କ ନେତୃତ୍ୱରେ ରାଜା ଆରମ୍ଭରୁ ଅଧିକ ସମୃଦ୍ଧି ଓ ସମ୍ମାନ ପାଇଲେ। ଏହି ଭାବରେ ଆରବ ଏକ ଦୟାଳୁ ଓ ସେବାକାରୀ ରାଜା ଭାବେ ଜଙ୍ଗଲପୁରର ନେତୃତ୍ୱ ନେଲେ ଓ ତାଙ୍କର ନେତୃତ୍ୱରେ ରାଜ୍ୟ ସମୃଦ୍ଧି ଓ ସମ୍ମାନତାର ସମ୍ବୋଧନ ପାଇଲା।